ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବହୁତ କମ୍ ସମୟରେ କମ୍ ତେଲ ମସଲାରେ ତିଆରି ହୋଇପାରୁଥିବା ହେଲ୍ଦି ରେସିପି ଦହି କଡ଼ି, ଯାହାକୁ ମଧ୍ୟ ଦହି ପକୁଡ଼ି ମଧ୍ୟ କହନ୍ତି। ଏହା ବିଭିନ୍ନ ସ୍ଥାନରେ ଡିଫରେଣ୍ଟ ଷ୍ଟାଇଲରେ ବନାଯାଏ। ଏହାକୁ ଗରମ ଗରମ ଭାତ ସହିତ ଖାଇବା ପାଇଁ ଭଲ ଲାଗିଥାଏ। ଏହାକୁ ଖାସ୍ କରି ବେସନ ଓ ଦହିରେ ବନାଯାଏ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ଦହି କଡ଼ି। ଦହି କଡ଼ି ବନାଇବା ପାଇଁ ମୁଁ ଏଠି 2 କପ୍ ଦହି ନେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ବେସନ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ, 2 ଗ୍ଲାସ୍ ପାଣି ଆଡ଼୍ କରିବା। ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏକ ବାଉଲରେ ବେସନ ନେବା, ସେଥିରେ କଟା ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଏହାକୁ ମଧ୍ୟ ବିନା ପିଆଜରେ ବନେଇ ପାରିବେ। କେବଳ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇ ଏବେ ଆମର ପକୁଡ଼ି ବନେଇବା ପାଇଁ ବାଟର ରେଡ଼ି ହୋଇଗଲା। କଡ଼େଇରେ ତେଲ ଗରମ କରିବା, ତାପରେ ଏଭଳି ଛୋଟ ଛୋଟ କରି ପକୁଡ଼ି ବନେଇ ନେବା। ପକୁଡ଼ି ଟିକେ ହୋଇ ଆସିଲେ ତାକୁ ଓଲଟାଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପକୁଡ଼ି। ଏବେ ତାକୁ ଛାଣି ନେବା। ଦହି ଓ ବେସନର ପାଣିକୁ ଏଭଳି ଚାହା ଛଣା ସାହାଯ୍ୟରେ କିମ୍ବା ଏହାଠାରୁ ଟିକେ ବଡ଼ କଣା ଥିବା ଚାହା ଛଣା ସାହାଯ୍ୟରେ ଛାଣି ନେବା। ଛାଣିବା ଦ୍ୱାରା ଦହି କଡ଼ି ସ୍ମୁଥ୍ ବନିବ। ତାପରେ ତାକୁ ଛୁଙ୍କ ଦେବା। କଡ଼େଇରେ ତେଲ ଗରମ କରିବା, ସେଥିରେ ସୋରିଷ, ବଟା ଜିରା, ଶୁଖିଲା ଲଙ୍କା, କଟା ପିଆଜ, ହେଙ୍ଗୁ, ଭୃସଙ୍ଗ ପତ୍ର, ଅଳ୍ପ ପାଣି ଦେଇଦେବା। ତା ଉପରେ ଦହି ଓ ବେସନର ପାଣିକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଏଭଳି ତାକୁ 10 ମିନିଟ୍ ଫୁଟିବା ପାଇଁ ଦେବେ। ତାପରେ ସେଥିରେ ପକୁଡ଼ିକୁ ପକାଇବା। ତାକୁ ଏଭଳି ଭଲ ଭାବରେ ଗୋଳେଇ ନେବା। ଘୋଡ଼ଣୀ ଘୋଡ଼େଇ ଦେବା। ତାକୁ 10 ମିନିଟ୍ ପାଇଁ କୁକ୍ କରିବା। ଘୋଡ଼ଣୀ ବାହାର କରି ତାକୁ ଭଲ ଭାବରେ ଗୋଳେଇ ନେବା। ପଛରେ ଲୁଣ ପକାଇବା। ପଛରେ ଲୁଣ ପକାଇବା ଦ୍ୱାରା ଦହି ଛିଣ୍ଡିବନି। ସେଥିରେ କିଛି କସ୍ତୁରୀ ମେଥି ପକାଇବା। ଏବେ ଦେଖନ୍ତୁ ଆମର କଡ଼ି ବହଳିଆ ହୋଇ ଆସିଲାଣି। ସେଥିରେ କିଛି କଟା ଧନିଆ ପତ୍ର ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। କଡ଼ିକୁ ଅଧିକ ବହଳିଆ କରିବାନି। ସେଥିରେ ହାଲକା ଚିନି ପକାଇବେ। ଦହି ସାଧାରଣତଃ ଟିକେ ଖଟା ଥିଲେ କଡ଼ି ଖାଇବା ପାଇଁ ବେଶୀ ଭଲ ଲାଗେ। ଏବେ ତାକୁ ଆଉ ଥରେ ଛୁଙ୍କ ଦେବା। କଢ଼େଇରେ ତେଲ ଗରମ କରିବା, ସେଥିରେ କଳା ଜିରା, ଶୁଖିଲା ଲଙ୍କା ପକାଇ ଭଲ ଭାବରେ ଭାଜି ନେବା। ତାପରେ ସେଥିରେ ଛେଚା ରସୁଣକୁ ପକାଇବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଭୃଷଙ୍ଗ ପତ୍ର ପକାଇବା। ରସୁଣ ପକାଇବା ଦ୍ୱାରା ତାର ଫ୍ଲେଭର ଭଲ ଆସିବ। ସେଥିରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଇ ଛୁଙ୍କକୁ ଆଣି ଦହି କଡ଼ିରେ ପକାଇବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ ଦହି କଡ଼ି ଆମର କେତେ ସୁନ୍ଦର ଦେଖାଯାଉଛି। ତାର ସ୍ମେଲ୍ ମଧ୍ୟ ଭଲ ଆସୁଛି। ଏବେ ତାକୁ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଦହି ପକୁଡ଼ି କିମ୍ବା ଦହି କଡ଼ି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏବେ ତାକୁ ଗରମ ଗରମ ଭାତ ସହିତ ଖାଇ ମଜା ନିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।